ଚାଲନ୍ତୁ ଆମେ ସୁଜନା ଶାଗ କେମିତି ପ୍ରସ୍ତୁତି କରିବା ଦେଖିବା। ସଜନା ଶାଗକୁ ଧୋଇକି ଭଲ ଭାବରେ ଗୋଟେ ପାତ୍ରରେ ରୁଞ୍ଚିକି ରଖିଦେଇଛୁ। ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ନେଇ ଚାଲନ୍ତୁ ଆମେ ଦେଖିବା। ସେଥିପାଇଁ ତେଲ, ଲୁଣ, ଶୁଖିଲା ଲଙ୍କା, ଛେଚା ହେଇଥିବା ରସୁଣ। କଡ଼େଇରେ ତେଲ ପକେଇଲୁ, ତେଲ ଏବେ ଗରମ ହେଇଗଲାଣି। ଆମେ ରସୁଣ ପକେଇଲୁ, ଲଙ୍କା ଛିଡ଼େଇକି ପକେଇଲୁ। ଏବେ ତାକୁ ଲାଲ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବୁ, ଏପଟ ସେପଟ କରିବୁ। ଏବେ ଆମ ଲାଲ ହେଇଗଲାଣି। ଏବେ ଆମେ ଶାଗକୁ ପକେଇବା। ଶାଗ ପକେଇ ସାରିଲା ପରେ ଏବେ ଆମେ ତାକୁ ଲୁଣ ଆଉ ପାଣି ଟିକେ ପକେଇଦେବା। ତାପରେ ଶାଗକୁ ଏପଟ ସେପଟ କରିବା। ଶାଗ ଟିକେ ମଳିଗଲା ପରେ ଆଉ ଟିକେ ପାଣି ପକେଇବା ମଳିବା ପାଇଁ। ଆପଣମାନେ ଚିନି ବି ନେଇପାରିବେ, ମୁଁ ଏଠି ଚିନି ନେଉନାହିଁ। ଶାଗ ଆମର ଏବେ ପ୍ରସ୍ତୁତ ହେଇଗଲାଣି। ଏବେ ଗୋଟେ ପାତ୍ରକୁ ଏବେ କାଢ଼ିଦେବା। ଶାଗ ପ୍ରସ୍ତୁତ ହେଇଗଲା। ସଜନା ଶାଗ ପ୍ରସ୍ତୁତି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।